ଆଜିକାଲି ଆମେ ସମସ୍ତେ ମୋବାଇଲ ସହିତ ବାନ୍ଧି ହୋଇ ରହିଛେ, କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଏଇ ଛୋଟ ଯନ୍ତ୍ରଟିଏ ଆପଣଙ୍କର ବ୍ରେନ୍କୁ କିପରି ଧୀରେ ଧୀରେ ନଷ୍ଟ କରୁଛି? ଯେତେବେଳେ ଆମେ ବସିକି ରିଲ୍ ଦେଖୁ କିମ୍ବା କୌଣସି ନୋଟିଫିକେସନକୁ ଚେକ୍ କରୁ, ସେତେବେଳେ ଆମ ବ୍ରେନ୍ ଏକ ଡୋପାମିନ୍ ନାମକ କେମିକାଲ ରିଲିଜ୍ କରିଥାଏ, ଯାହା ଏକ ନିଶା ଭଳି ଆମକୁ ବାରମ୍ବାର ଫୋନ୍ ଚେକ୍ କରିବାକୁ ବାଧ୍ୟ କରିଥାଏ। ଏହାକୁ ଡୋପାମିନ୍ ରିଆଲିଟି ମଧ୍ୟ କୁହାଯାଏ। ଅଧିକ ମୋବାଇଲ ବ୍ୟବହାର କରିବା ଦ୍ୱାରା ଆମ ବ୍ରେନ୍ର ପ୍ରି ଫ୍ରଣ୍ଟାଲ କର୍ଟେକ୍ସ ସଙ୍କୁଚିତ ହୋଇଥାଏ, ଯାହା ଫଳରେ ଆମର ନିଷ୍ପତ୍ତି ନେବାର ଶକ୍ତି ଓ ଏକାଗ୍ରତାକୁ କମାଇ ଦିଏ। ଆଜିର ସମୟରେ ମଣିଷର ଧ୍ୟାନ ଦେବାର ସମୟ ମାତ୍ର 8 ସେକେଣ୍ଡରୁ ତଳକୁ ଖସିଲାଣି। ରାତିରେ ମୋବାଇଲରୁ ବାହାରୁଥିବା ନୀଳ ଆଲୋକ ଆମ ଶୋଇବା ହର୍ମୋନ୍ ମେଲାଟୋନିନ୍କୁ ବନ୍ଦ କରିଦିଏ, ଯାହାଦ୍ୱାରା ଅନିଦ୍ରା ଓ ମାନସିକ ଚାପ ବଢ଼ିଥାଏ। ଏଥିରୁ ବଞ୍ଚିବା ପାଇଁ ଫୋନ୍ର ଅଦରକାରୀ ନୋଟିଫିକେସନକୁ ବନ୍ଦ କରନ୍ତୁ ଏବଂ ଶୋଇବାର ପ୍ରାୟ 1 ଘଣ୍ଟା ପୂର୍ବରୁ ହିଁ ମୋବାଇଲକୁ ଦୂରରେ ରଖନ୍ତୁ। ମନେ ରଖନ୍ତୁ, ମୋବାଇଲ ଆପଣଙ୍କ ପାଇଁ, ଆପଣ ମୋବାଇଲ ପାଇଁ ନୁହନ୍ତି। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।